ବନ୍ଧୁଗଣ हाँ କି ଥଣ୍ଡା ହୋ ठंडा बाबू बरफ बासी जाଉଛି ହିମାଚଳ ପ୍ରଦେଶ ଡାକି ଆଣିଲ ନା କୋଉଠି ନା ଫୁଲବାଣୀକୁ ଡାକି ଆଣିଲ ଆରେ ଫୁଲବାଣୀରେ ଅଛୁ ପରା ଓହୋ କେମିତି ଥଣ୍ଡା ସହର ଦେଖୁଛ ତ ଫୁଲବାଣୀ ଚାରିଆଡେ ପୁରା କୁହୁଡି ଫଗ୍ କୁହୁଡି ଓହୋ ଓହୋ ଚା ଟିକେ ଚା ନ ପକେଇଲେ ମଧ୍ୟ ପିଇଲେ ମଧ୍ୟ କିଛି କାମ ଦଉନି ବା ଆଉ 10ଟା ଚା ପିଇବାକୁ ପଡିବ। ଏଇଟା ଫୁଲବାଣୀର ପୁରା କଣ ବହୁତ ଥଣ୍ଡା କାଶ୍ମୀର ଭଳିଆ ଲାଗୁଛି କି? ଦୁଇ ଚାରିଟା ଟୁରିଷ୍ଟ ପ୍ଲେସେସ୍ ଅଛି ବୋଲି ଶୁଣିଛୁ ଆମେ ନା ଏଇଠି ହଁ ହଁ ତ ସେ ପ୍ଲେସେସ୍ ସବୁ କଭର କରିବାକୁ ଯିବା ଆଜି ପ୍ରଥମେ ଦେଖିବ ଟିକେ ଚା ପିଇଦବା ହଁ ଫ୍ରେଶ ହେଇଯିବା ତାପରେ ବାହାରିବା ଆମର ଟୁରରେ ଆଉ এই যে রাস্তা দেখুଛନ୍ତି এই রাস্তা যাଉଛି পুতুଡ଼ି ୱାଟରଫଲ୍ କୁ କିନ୍ତୁ ଅନଫର୍ଚୁନେଟଲି ଆମର ପ୍ଲାନ୍ଟି କ୍ୟାନସେଲ୍ ହେଇଗଲା କିଛି ଗୋଟେ ଅସୁବିଧା ଯୋଗୁଁ ଆମକୁ ରିଟର୍ନ କରିବାକୁ ପଡ଼ିଲା ଆଉ ସଡନ୍ ପ୍ଲାନ୍ କଲୁ ଆଉ ଗୋଟିଏ ଟୁରିଷ୍ଟ ପ୍ଲେସ୍। ଆଉ କଣ ଭାଇ ପ୍ରେସର ଚେକ୍ ଚାଲିଛି କି? ଆମର ପ୍ରେସର ଚେକ୍ କରୁଛି ଆଉ କଣ କରିବା ଆମର ଟୁର୍ ପ୍ଲାନ୍ ରେ ଟିକେ ଚେଞ୍ଜ ହେଇଗଲା ଯୋଉ ଆମେ ପୁତୁଡ଼ି ୱାଟରଫଲ୍ ଯିବାର ଥିଲା ଆଉ ଗୋଟେ ଡ୍ୟାମ୍ ବି କଭର କରିବାର ଥିଲା ଫୁଲବାଣୀରେ ଆଉ କିଛି ପ୍ରୋବ୍ଲେମ ପାଇଁ ବୋଲିକି ସେ ସବୁ ବନ୍ଦ ଅଛି ଆଉ ସେଥିପାଇଁ ଆମେ ଯାଇପାରୁନୁ ସଡନଲି ଆମର ଟୁର୍ ପ୍ଲାନ୍ ରେ ଚେଞ୍ଜେସ୍ କରିବାକୁ ପଡ଼ିଲା ଆମେ ବର୍ତ୍ତମାନ ରାୟଗଡ଼ା ଯାଉଛୁ ପଛିବାର ବୋଲେ ମୀନା ଝୋଲା ୱାଟରଫଲ୍ ଆଉ ଯୋଉ ଶିବ ମନ୍ଦିର ସେଇଟା ସୁଟିଂ କରିବୁ ତ ଏହି ଟୁର୍ ଫୁଲବାଣୀ ଟୁର୍ ଆଜି ପାଇଁ ତ ଏତିକି ହିଁ ଥିଲା ଫ୍ୟୁଚରରେ ଯଦି କେବେ ସୁବିଧା ହବ ବୋଲେ ନିଶ୍ଚୟ ଆସିବୁ ଫୁଲବାଣୀ ଆଉ ଥରେ ଏକ୍ସପ୍ଲୋର କରିବା ପାଇଁ ଆଉ ଫୁଲବାଣୀ ଏକ୍ସପ୍ଲୋରେସନ୍ ଏତିକିରେ ଖତମ ତ ଯିବା ରାୟଗଡ଼ା ଯାଇକି ଦେଖିବା ସେଇଠି କ'ଣ ମିଳୁଛି ଆଉ ମୀନା ଝୋଲା ୱାଟରଫଲ୍ ଆଉ ଶିବ ମନ୍ଦିର ଦେଖିବା ଯଦି ପସିବଲ୍ ହେଉଛି ସେଇଟା କଭର କରିବା ଆଉ ତାପରେ ଟୁର୍ଟା ଖତମ କରିକି ଘରକୁ ପଳେଇବା ଆଉ ନାଇଁ କି ଫୁଲବାଣୀ ବୁଲିବା ଜାଗା ବଢିଆ ଅଛି ମାତ୍ର କଣ କରିବା କ'ଣ କରିବା ଟିକେ ପ୍ରୋବ୍ଲେମ୍ ଅଛି ବୋଲିକି ଆଉ ଚାଲ ବର୍ତ୍ତମାନ ଟାୟାରରେ ହାବା ଭରିବା ହଉ ହାବା ଆଗକୁ ବଢିବା ଆଉ ହଉ ହଉ ଫୁଲବାଣୀ ଆଉ କନ୍ଧମାଳ ଏରିଆରେ ଆକ୍ଚୁଆଲି ଆପଣ ବହୁତ ଘଞ୍ଚ ଜଙ୍ଗଲ ଦେଖିବାକୁ ପାଇବେ ନ୍ୟାଚୁରାଲ ଗଛ ଜଙ୍ଗଲରେ ପରିପୂର୍ଣ୍ଣ ପୁରା ଏଠାକାର ଏମ୍ବିଏନ୍ସ ମଧ୍ୟ ଆପଣଙ୍କୁ ବହୁତ ମନରେ ପିସ୍ ଆଣିଦେଇପାରିବ ଘଞ୍ଚ ଗଛ ପତ୍ରର ଫାଙ୍କା ଦେଇ ସୂର୍ଯ୍ୟର ରଶ୍ମି ରାସ୍ତା ଉପରେ ପଡୁଛି ଭାରି ମଜା ସୁନ୍ଦର ଦିଶୁଛି ନା ଭାରି ମନଲୋଭା ଦୃଶ୍ୟ ରାସ୍ତା ସାଇଡରେ ଗଛ ଗୁଡାକରେ ଚୂନ ମାରିଛନ୍ତି ପୁରା ବାରଲାଇଟ୍ ପୁରା ବଢିଆ ଦିଶୁଛି ନା ହଁ ପରା ଭାରି ବଢିଆ ଆଉ ରାସ୍ତାରେ ଯାଉ ଯାଉ ଗୋଟେ ରାମେଶ୍ୱର ମନ୍ଦିର ମଧ୍ୟ ଆସିଲା ଆଉ ଆମକୁ ଏ ମନ୍ଦିରଟି ଆକର୍ଷିତ କଲା ସେଥିପାଇଁ ଆମେ କିଛି ସମୟ ଏଠାରେ ରହିଗଲୁ ଆଉ ଟିକେ ସୁଟିଂ ବି କରିନେଲୁ ଏବେ ବାଲିଗୁଡ଼ା ଟାଉନ୍ ପହଞ୍ଚି ଯାଇଛେ ଦେଖୁଛନ୍ତି ଟୋଲ୍ ଗେଟ୍ ହଁ ଏଥର ବି ଆମର ଭାଗ୍ୟ ଭଲ ଥିଲା ଆଉ ଭାଇ କଣ ନିଦ ମାଡୁଛି ନା କଣ ତାପରେ ନିଦ ମାଡୁଥିଲା ଆଉ ଗାଡ଼ି ଚଲେଇ ଚଲେଇ ଆଉ କେତେ ଗାଡ଼ି ଚଲେଇବ କୁହ ବାଟେ ଟିକେ ଟିକେ ରହି ରହି ଗଲେ ଆଗ ଟିକେ ହବ ମାନେ ନିଦ ମାଡ଼ି ଗଲେ କହି ହବ ନାହିଁ ନା ଆଉ ଆଖି ପଡୁଥିଲା ଟିକେ ଟିକେ ଫ୍ରେଶ ଲାଗିବ ଟିକେ ଚା ଆଉ ଏବେ ଏକା ତନ୍ଦ୍ରା ଅଛି ବୋଲିକରି ଯିବାର ନାହିଁ ଟିକେ ଅଟକି ମଧ୍ୟ ଯିବାର ଅଛି ଟିକେ 5 ମିନିଟ୍ ଲେଟ୍ ହେଇଗଲେ କ'ଣ ଅସୁବିଧା ଅଛି ନି ଏବେ ଟିକେ ଚା ପିଇକିରି ଏବେ ଭାରି ପଡ଼ିବା ଆଉ ନାଇଁ କି ଚାଲ ରେଷ୍ଟ ତ ନେଇଗଲୁ ଏବେ ଯିବା ଆଉ ଏବେ ରାୟଗଡ଼ା ଡିଷ୍ଟ୍ରିକ୍ଟକୁ ଏଣ୍ଟ୍ରି କଲେ ଆଉ ଏଇ ଯେଉଁ ରାସ୍ତା ଦେଖୁଛନ୍ତି ଏଇ ହେଉଛି ମୀନାଝୋଲା ଯିବାକୁ ରାସ୍ତା ମୁନିଗୁଡ଼ା ପୂର୍ବରୁ ମାନେ ଫୁଲବାଣୀରୁ ଆସିଲା ବେଳେ ଏଠି ବି ଆପଣ ଗୁଡ଼ାଏ ଡାଇଭରସନ୍ସ ଦେଖିବାକୁ ପାଇବେ ରୋଡ଼ କାମ ଚାଲିଛି ଏଇଟା ମଧ୍ୟ ଭଲ ରୋଡ଼ରେ ପରିଣତ ହେବ ଫ୍ୟୁଚରରେ ଏଇଟା ହିଁ ସେଇ ନଦୀ ଯେଉଁଟା ମୀନାଝୋଲାରେ ଯାଇ ମିଶିଛି ଦେଖନ୍ତୁ ଏଠି ବ୍ରିଜ୍ ଭାଙ୍ଗି ଯାଇଛି ସେଥିପାଇଁ ଗୋଟେ ଟେମ୍ପୋରାରୀ ରାସ୍ତାରେ ଯିବାକୁ ପଡ଼ୁଛି ବହୁତ ଜଲ୍ଦି ସେଇଟା ବି ହେଇଯିବ ଏପରି ରାସ୍ତାମାନଙ୍କୁ ଆକ୍ଚୁଆଲି ଏସ୍ୟୁଭି ଫିଟ୍ କିନ୍ତୁ ଆମେ କାର୍ ଧରି ପଶିଗଲୁ କିନ୍ତୁ ଭାଗ୍ୟ ଭଲ ଆମେ ମ୍ୟାନେଜ୍ କରିନେଲୁ ରାସ୍ତାରେ ପ୍ରତି ଛକରେ ଟୁରିଷ୍ଟ ବୋର୍ଡ଼ ବି ଲାଗିଛି ଆପଣ ରେଫରେନ୍ସ ନେଇକି ଯାଇପାରିବେ ଏଇ ଯେଉଁ ଚିତ୍ରରେ ଆପଣ ବୃଷଭ ଦେଖୁଛନ୍ତି ଏଇ ବୃଷଭର ଆକ୍ଚୁଆଲି କାମ ଚାଲିଛି ବର୍ତ୍ତମାନ ତ ଫାଇନାଲି ଆମେ ମୀନାଝୋଲା ୱାଟରଫଲରେ ପହଞ୍ଚି ଯାଇଛେ ଏଇଟା ହିଁ ସେଇ ଜାଗା ଏଠି ଦେଖନ୍ତୁ ପାଣିରେ ପ୍ରଖରତା ବିଲକୁଲ ବି ନାହିଁ କମି ଯାଇଛି
लोक मैंने आराम से ये गाधौले तथापि निजर सेफ्टी निजे मेंटेन करंतु अजथा अखाड़ुआ जगार उल्टा पल्टा सेल्फी नहीं निज जीवन को रिस्क रे पकातु नहीं। एटा तो प्रॉपर मंदिर किसी नहीं यही जगह ही पूजा अर्चना करती भगवान को। यही जंगल नदीर सीन देखी मते अमेजन नदीर सीन मन पड़गला। यही दृश्य सही परी किछि किछि अनुभव आनीदेला। तो भाई मैंने फाइनली आम मीनाझोला आसी पहुँच शूटिंग सर देचु सब कम तो सरी जाइए आउ तो किसी बेसी ना ये किसी नदी वाटरफॉल सीन जहाँ मुझे ड्रोन ने आप देखिए निश्चय एंजॉय करते भल लगे भावुँ आशा करुच्ची से जो ऊपर जो पथर देखुं से पाखे से तले ही पूजा कर प्रॉपर मंदिर तो किसी करा जाइनी फ्यूचर रे हुए तो कर दे पारंती एबे नुआ नुआ टिके बना चली एबे हां आसला बेले रास्ता मध्ये ब्रिज काम चलची आसले फ्यूचर रे बने दी पारंती रास्ता मध्ये डबल हाईवे पाई टिके चलची काम मध्ये टिके डबल रोड काम चलची मुनिगुडा जो रास्ता अछि हाईवे येटा लिंक रोड ता चलची काम आ पूर्वरु तीनटा नदीर संगम होईची एठी आ शिवरात्रि टाइम रे एठी बहुत भिड़ मध्ये लागुची बहुत भिड़ हुए शिवरात्रि टाइम रे बहुत टूरिस्ट आसंती भक्त आसंती एठी आम शुणु कौन एमती भी शुणु किसी गोटे चमत्कार हुए पानी कमी जाए बढ़ी जाए एमती भी किसी कहानी शुणी एबे मीनाझोला भ्रमण सारी बर्तमान आम रायगढ़ अभिमुखे बाहरीचु। किंतु देखी पारुथिबे आम बाट बना भी हो गलु बाटरे गूगल मैप मध्य देखी जानी पारिलुनी बहुत लोक पचारू किसी जगह ब्रिज भांगी जाइतला बहुत कष्ट रे बाहरिलु सेठु आमे एमितिका जगह मान करे मैप्स भी सपोर्ट दे पारेनी। आ कोन है भाई मीनाझोला वाटरफॉल रे जाई बाटरे आज बुणा हे जाइथिलो बाटा बना फस जाइथिली कोन इस अवस्था कोन इंडिया रे गूगल मैप ऊपर हॉस्पिटल भरोसा करी से तो कोन रास्ता के नहीं जोती तो नदी पर आके पड़ी ब्रिज भांगी जाइथि बुल बोले आगे वो गाड़ी टैक्सी चलो फुल खिला बोले 100 पेट्रोल पे का बाटा बना के रास्ता पाई देबी वो तो को जाया हो आ कि जंगल रे सब कोन कि दोखार गोटे गाड़ी आसे पहुंची कि खाଇବା मिलछि कि खाଇବା पेट पूजा कर सकाळ तो खाइबी तापर जे देखा कोन छै आगो एटा पुछला नेक्स्ट प्लान हो। तो भाई माने देखुचंती वर्तमान आमे हमर होम टाउन रे पहुंच जाइछु कोरापुट रे बोर्ड वर्तमान ठंडा होची 12:10 बाजी पहुंचिलु फाइनली 6 दिन टूरटा सरला कि धुआ वर्ती देखछ तो ए बा एते ठंडा रे भाई तो आशा करू आपन के सीरीज टा पसंद आसी थिबो सीरीज टा आज एठी सरला सही पर्यंत ए सीरीज टा एंजॉय करंतु बहुत जल्दी मिसिबा नेक्स्ट सीरीज रे से पर्यंत हमको विदाई दियंतु टाटा बाय बाय गुड नाइट।